ଉତ୍କଳ ଦିବସ ପ୍ରତିବର୍ଷ ଏପ୍ରିଲ ମାସ 1 ତାରିଖକୁ ଉତ୍କଳ ଦିବସ ରୂପେ ପାଳନ କରାଯାଏ। 1936 ମସିହା ଏପ୍ରିଲ 1 ତାରିଖ ଦିନ ଆମ ରାଜ୍ୟ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ରୂପେ ସ୍ୱୀକୃତି ଲାଭ କରିଥିଲା। ଏହି ଦିନ ଆମ ରାଜ୍ୟ ଓଡ଼ିଶା ବଙ୍ଗଳାଠାରୁ ଅଲଗା ହୋଇ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଥିଲା। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ଗଠନ କରିବାରେ ମଧୁସୂଦନ ଦାସ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଆମ ରାଜ୍ୟର ବିଭିନ୍ନ ସରକାରୀ ଓ ବେସରକାରୀ ଅନୁଷ୍ଠାନମାନଙ୍କରେ ଏହି ଦିବସ ଆଡ଼ମ୍ବର ସହକାରେ ପାଳନ କରାଯାଏ। ଉତ୍କଳ ସମ୍ମିଳନୀକୁ ମଧୁସୂଦନ ଦାସ ଉପସ୍ଥାପନା କରିଥିଲେ ଏବଂ ଏଥିରେ 62 ଜଣ ସଦସ୍ୟ ଥିଲେ। ସାର୍ ଜନ୍ ଅଷ୍ଟିନ୍ ହବାର୍ଡ଼ ଓଡ଼ିଶାର ପ୍ରଥମ ରାଜ୍ୟପାଳ ଥିଲେ। ଏହି ଦିନ ଓଡ଼ିଶା ଗଠନ କରିବା ପାଇଁ ମୁଖ୍ୟ ଭୂମିକା ଗ୍ରହଣ କରିଥିବା ବରପୁତ୍ରମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଏ। ଆମର ଜାତି, ଭାଷା ଓ ସଂସ୍କୃତିକୁ ମନେ ପକାଇବା ପାଇଁ ଏହି ଦିବସଟି ପାଳନ କରାଯାଇଥାଏ। ଉତ୍କଳ ଦିବସକୁ ପ୍ରତ୍ୟେକ ଓଡ଼ିଆ ପାଳନ କରି ନିଜକୁ ଗୌରବାନ୍ୱିତ ମନେ କରନ୍ତି।